ଭଞ୍ଜନଗର ଠାରେ ବସ୍ ଦୁର୍ଘଟଣା। ସୋମବାର ସକାଳ 10:30 ମିନିଟରେ ଭଞ୍ଜନଗର ବସ୍ ଷ୍ଟାଣ୍ଡରୁ ଚିକ୍ମିକ୍ ନାମକ ବସ୍ ବାଲିପଦର ବୁଗୁଡ଼ା ଅଭିମୁଖେ ବାହାରିଥିଲା, କିନ୍ତୁ 2 କିଲୋମିଟର ଗଲା ପରେ ନୂଆଗାଁ ବ୍ରିଜ୍ ଠାରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେଇଥିଲା। ବସ୍ରେ 25-30 ଜଣ ଯାତ୍ରୀ ବସିଥିଲେ, ସେଥିରୁ କିଛି କଲେଜ ଛାତ୍ରୀ ଓ ଛୋଟ ପିଲା ମଧ୍ୟ ବସିଥିଲେ। 15 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଖବର ପାଇବା ପରେ ପରେ ପୋଲିସ ଓ ଅଗ୍ନିକ ବିଭାଗ ଦ୍ୱାରା ଆହତମାନଙ୍କୁ ଭଞ୍ଜନଗର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ସୂଚନା ଅନୁସାରେ ଡ୍ରାଇଭର ଅଧିକ ମଦ ପିଇ ଗାଡ଼ି ଚଲାଉଥିଲେ। ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, କୁସୁମ ଟିଭି।